ସମଗ୍ର ବିଶ୍ୱରେ ଯେତେ ଧର୍ମ ଯେତେ ସଂସ୍କୃତି ରହିଛି ତାରି ଭିତରେ ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ନିଆରା ସଂସ୍କୃତି। ପୁରୀ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛୁ, ପୁରୀର ଏକମାତ୍ର ପରିଚୟ ହେଉଛି ପୁରୀ। ମୋର ଏକ ନୃତ୍ୟଶିଳ୍ପୀ ହିସାବରେ ପୁରୀ ପ୍ରତି ଅତ୍ୟନ୍ତ ଦୁର୍ବଳତା ରହିଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋର ବନ୍ଧୁମାନେ ପୁରୀକୁ ଡାକନ୍ତି ମୁଁ ଯାଏ, ସେ ଧୂଳି ଟିକେ ମୁଣ୍ଡରେ ବାଜିଗଲେ ପାଦଠୁ ମୁଣ୍ଡ ଯାଏ ପବିତ୍ର ହୋଇଯାଏ। ତିରୁପତି ହୁଅନ୍ତୁ କି ସାଇବାବାଙ୍କ ଆଶ୍ରମ ହୁଅନ୍ତୁ, ସେସବୁ ମୁଁ ଦେଖିଛି, କିନ୍ତୁ ପୁରୀ ମନ୍ଦିର ହେଉଛି ଲିଭିଂ ଟେମ୍ପଲ। ପ୍ରତ୍ୟେକ ମଣିଷର ଜୀବନଚର୍ଯ୍ୟା ଯାହା, ଶ୍ରୀ ସ୍ୱୟଂ ଜଗନ୍ନାଥଙ୍କର ଜୀବନଚର୍ଯ୍ୟା ସେୟା। ପୁରୀ କେବଳ ଜଗନ୍ନାଥ ନୁହନ୍ତି, ପୁରୀ ହେଉଛି ଜଗନ୍ନାଥଙ୍କ ଘେରି ତିଆରି ହୋଇଥିବା ଗୋଟେ ବହୁତ ବିଶାଳ ପରମ୍ପରା, ଯେଉଁ ପରମ୍ପରାଟି ଚଳମାନ ଏବଂ ନିତ୍ୟ ବର୍ତ୍ତମାନ, ତାକୁ ବଞ୍ଚାଇବା ହେଉଛି ପୁରୀବାସୀଙ୍କର ଦାୟିତ୍ୱ। ଆମେମାନେ ଯଦି ଏକାଠି ହବା ତାହେଲେ ଅତି ସୁନ୍ଦର ଭାବରେ ପୁରୀ ବଡ଼ଦାଣ୍ଡକୁ ସଜେଇ ପାରିବା। ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ବିଶ୍ୱର ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ନିଶ୍ଚୟ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଗୋଟେ ସମର୍ପିତ ମନୋଭାବ ଯାହା ରହିଛି, ଇଏ ଏକ ଅଦ୍ୱିତୀୟ ସ୍ଥାନ ହିସାବରେ ସମସ୍ତେ ଆକୁ ଗ୍ରହଣ କରିବେ। ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ସେଇ ଅଠର ନଳା ଯଦି ଆଜି ଆପଣ ଦେଖିବେ ତାହାର କିଛି ମହାତ୍ମ୍ୟ ଆପଣ ଜାଣିପାରିବେ ନାହିଁ। ଏବେ ସେ ଭଜନଟି ଶୁଣିଲେ ମୋତେ ଅତି ଦୁଃଖ ଲାଗେ ଯେ ଦେଖିବା ଅଠର ନଳା, ଅଠର ନଳାରେ ଦେଖିବାକୁ କ'ଣ ଅଛି। ତ ଏବେ ସେଇ ଜିନିଷଟାକୁ ସରକାର ଯେତେବେଳେ ଭାବିଛନ୍ତି ରିଭାମ୍ପ କରିବେ ଅଠର ନଳାଟାକୁ, ମୁଁ ଭାବୁଛି ମୋର ଆଗାମୀ ପିଢ଼ିମାନଙ୍କୁ ମୁଁ କହିପାରିବି, ଚାଲ ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ଜୟ ଜଗନ୍ନାଥ।